ভিডিও কল করছি। ଭାଇ ବୋଧେ ବହୁତ ରୋମାଣ୍ଟିକ ମୋଡ୍ ଅଛନ୍ତି। ହଁ ଠିକ ଅଛି ଗୋଟେ ଗୀତ ପରେ ନିଶ୍ଚିତ ଭାବେ ମୁଁ ଅଛି। ୟା ପରେ ଭାଇ ବାଲିକା ବଧୁ କହୁଛନ୍ତି। ବାଲିକା ବଧୁ ବୋଲେ ମନୋରମ ମୀନା ଠିକ ଅଛି। ବାଲିକା ବଧୁ ବର୍ତ୍ତମାନ ରବି ଭାଇ ବାଳିକା ବଧୁ ଭାଇଙ୍କର ଫରମାଇଶ। ଲଭ୍ ୟୁ ଭାଇ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ଅଲ୍, ଥ୍ୟାଙ୍କ ୟୁ। ठीक है।